ଆଜି ଆମେ ଜାଣିବା ହାଣ୍ଡି ଖତ ବା ଜୈବିକ କୀଟନାଶକ କିପରି ତିଆରି ହୁଏ ତା'ର ପ୍ରଣାଳୀ ବାବଦରେ। ଏଇସବୁ ହେଉଛି ତା'ର ସାମଗ୍ରୀ, ଯେଉଁଟାକି ଆମର ହାଣ୍ଡି ଖତ ତିଆରି ପାଇଁ ଆବଶ୍ୟକ। ଅଧିକା ଅମଳ ପାଇବା ଆଶାରେ ଆମେ ଦିନକୁ ଦିନ ବିଭିନ୍ନ ପ୍ରକାର ରାସାୟନିକ ସାର ବ୍ୟବହାର କରୁଛୁ ଆମ ଜମିରେ, ଯାହାଦ୍ୱାରା ମାଟି ତା'ର ଉର୍ବରତା ନଷ୍ଟ କରୁଛି। ତା ସହିତ ବିଭିନ୍ନ ପ୍ରକାର ଗଛକୁ ଉପକାର କରୁଥିବା ଜୀବାଣୁ ମଧ୍ୟ ମରିଯାଉଛନ୍ତି। ତେଣୁ ଆମକୁ ଏଇଭଳି ଜୈବିକ ସାର ବ୍ୟବହାର କରିବା ନିହାତି ଆବଶ୍ୟକ ହେଇଗଲାଣି ଆଜିକା ଦିନରେ। ତ ଏଇ ଜୈବିକ ସାରର କ'ଣ କ'ଣ ଉପାଦାନ ମିଶୁଛି, କିଭଳି ମିଶୁଛି, ତାକୁ ଆମେ ଭିଡ଼ିଓ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖିଲେ ଆମେ ଜାଣିପାରିବା। ପ୍ରଥମେ ଆମେ ନିମ୍ବ ପତ୍ରକୁ ସଂଗ୍ରହ କରିବା ଆଉ ତା'ର ପତ୍ର ସବୁକୁ ଡାଳରୁ ଅଲଗା କରିକି ସୁରକ୍ଷିତ ଭାବେ ବାହାର କରିକି ରଖିବା। ଏହାପରେ ଆସିଲେ ଦ୍ୱିତୀୟ ଉପାଦାନଟି ଆମର ଅରଖ ପତ୍ର, ଗୋଟେ ଅଠାଳିଆ ପତ୍ର। ଆମେ ଅରଖ ପତ୍ର ଜାଗାରେ ଅନ୍ୟ ଯେକୌଣସି ବି ଅଠା ଜାତୀୟ ଗଛକୁ ଆମେ ନେଇପାରିବା। ତାକୁ ଆମେ ସୁରକ୍ଷିତ ଭାବେ ସଂଗ୍ରହ କରୁଛୁ। ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇଟା ହେଉଛି କରଞ୍ଜ ଗଛ। ଏଇଟା ହେଉଛି ଆମର ତୃତୀୟ ଉପାଦାନ। ପ୍ରଥମେ ଆମେ ନେଲେ ନିମ୍ବ, ତାପରେ ନେଲେ ଅରଖ, ତାପରେ ତୃତୀୟରେ ଆସିଲା ଆମର ଏଇ କରଞ୍ଜ ଗଛ। ଏଇ ଯେଉଁ ତିନି ପ୍ରକାର ପତ୍ର ଆମେ ସଂଗ୍ରହ କଲୁ, ସେଇ ପତ୍ର ଗୁଡ଼ିକୁ ଆମେ ଆଣିବା। ଆଣି ସାରିଲା ପରେ ଡାଳରୁ ପତ୍ର ଗୁଡ଼ିକୁ ଅଲଗା ଅଲଗା କରିକି ବାହାର କରିବା। ତାପରେ ସବୁ ପ୍ରକାର ପତ୍ରକୁ ଆମେ ପଥର ମାଧ୍ୟମରେ ଛେଚି ପାରିବା, ନଚେତ୍ ଆମେ କୁରାଢ଼ୀ ବା ଅନ୍ୟ କିଛି ଜିନିଷ ସାହାଯ୍ୟରେ ଆମେ ଏହାକୁ ଛୋଟ ଛୋଟ ପିସ୍ରେ କାଟି ପାରିବା। ଆକୁ ଏହିସବୁ ସାମଗ୍ରୀ, ପ୍ରଥମେ କରଞ୍ଜ ପତ୍ର 1 କିଲୋ, ତାପରେ ଆସିଲା ଅରଖ ପତ୍ର 1 କିଲୋ, ତାପରେ ନିମ ପତ୍ର 1 କିଲୋ, ତାପରେ ଆସିଲା 50 ଗ୍ରାମ ଗୁଡ଼, 3 ଲିଟର ଗୋମୂତ୍ର। ଏହାଠାରୁ ଅଧିକା 5 ଲିଟର ପର୍ଯ୍ୟନ୍ତ ଆମେ ବ୍ୟବହାର କରିବା। ତାପରେ ଗୋଟେ କପଡ଼ା, ଯେଉଁଟାକି ହାଣ୍ଡି ଘୋଡ଼େଇବା କାମରେ ଆସିବ। ତାପରେ ଗୋଟେ ମାଟି ପାତ୍ର, ଏଇ ମାଟି ପାତ୍ର, ତାପରେ ଗୋବର 1 କେଜି। ଏହିସବୁକୁ ଆମେ ଏକତ୍ର ଗୋଟିଏ ଜାଗାରେ ରଖିବା। ତାକୁ ମିଶାଇବା ପାଇଁ ଗୋଟେ ବାଡ଼ି ବି ଆମ ସହିତ ରହିବା ଆବଶ୍ୟକ। ବର୍ତ୍ତମାନ ଆମେ ମିଶାଇବା ଆରମ୍ଭ କରିଛୁ। ପ୍ରଥମେ ଆମେ ନିମପତ୍ର ସବୁକୁ ଆମେ ପକାଉଛୁ ମାଟି ହାଣ୍ଡିରେ। ଦେଖନ୍ତୁ, 1 କିଲୋ ନିମପତ୍ର ଏଥିରେ ପଡ଼ିଲା। ଏହାପରେ ଆମେ ଆରମ୍ଭ କରିବା କରଞ୍ଜ ପତ୍ର ପକାଇବା। କରଞ୍ଜ ପତ୍ର ବି ପକାଇବା, ଏଇଟା ବି 1 କିଲୋ। ତାପରେ ଆସିଲା ଅରଖ ପତ୍ର। ଅରଖ ପତ୍ର ବି 1 କିଲୋ ଆମେ ଏହା ଭିତରେ ପକାଇବା। ତାପରେ ଗୁଡ଼କୁ ଆମେ ଗୋମୂତ୍ରରେ ପକାଇଦେବା ଆଉ ଭଲ ଭାବେ ମିଶ୍ରଣ କରିବା। ଆକୁ ଆମେ 50 ଗ୍ରାମ ନେଉଛୁ ଗୁଡ଼ ଆଉ 3 ଲିଟର ନେଇଛୁ ଗୋମୂତ୍ର। ଆକୁ ଭଲ ଭାବେ ଆମେ ମିଶ୍ରଣ କଲୁ। ତାପରେ ଆସିଲା ଗୋବର। ଗୋବର 1 କିଲୋକୁ ମଧ୍ୟ ଆମେ ଏହି ଗୋମୂତ୍ରରେ ପକାଇକି ତାପରେ ସବୁତକ ମିଶ୍ରଣକୁ ଆମେ ପକାଇଲୁ ହାଣ୍ଡି ଭିତରେ, ଯେଉଁଠି ଆଗରୁ ପତ୍ର ସବୁ ପଡ଼ିଥିଲା। ଆକୁ ଆମେ ପକାଇଲୁ। ପକାଇ ସାରିବା ପରେ ଆକୁ ଆମେ ଧୀରେ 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 ମିଶ୍ରଣ କରିବା ଆରମ୍ଭ କରିଛୁ, ଯେମିତିକି ସବୁଆଡ଼େ ସମାନ ପରିମାଣରେ ଲାଗିବ। ତଳର ପତ୍ର ସବୁକୁ ଉପରକୁ ଅଣା ହେଉଛି ଆଉ ଏହି ଗୋମୂତ୍ର, ଗୁଡ଼, ଗୋବରର ଯେଉଁ ମିଶ୍ରଣ ପାଣି ଥିଲା, ଆ ସହିତ ଏହି ତିନି ପ୍ରକାର ପତ୍ରକୁ ଭଲ ଭାବରେ ଆମେ ମିଶାଉଛୁ। ଏହାପରେ ଆମେ ଗୋଟେ ଓଦା କପଡ଼ା, ଯେଉଁଟା ପାଣିରେ ଭିଜା ହେଇଥିବ, ସେ କପଡ଼ାକୁ ତା ଉପରେ ଭଲ ଭାବରେ ବାନ୍ଧି ତାକୁ ଗୋଟେ ସୁରକ୍ଷିତ ଜାଗାରେ ଅନ୍ଧାର ଘରେ ରଖିଦେଉଛୁ। ଏହାପରେ ଆମେ 7 ଦିନ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ଏହାକୁ ଭଲ ଭାବରେ ଘାଣ୍ଟୁଛୁ। 7 ଦିନ ପରେ ଏହା ପ୍ରସ୍ତୁତ ହେଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆମେ ବର୍ତ୍ତମାନ ହାଣ୍ଡି ଖତ ପ୍ରସ୍ତୁତ କରିକି ରଖିଦେଲୁ, କିନ୍ତୁ ତାକୁ ବାହାର କରିନୁ କି ତାକୁ ଆମେ କେମିତି ବାହାର କରିବା, କେତେ ପରିମାଣରେ ଜମିରେ ବ୍ୟବହାର କରିବା, କେଉଁ ସମୟରେ ବ୍ୟବହାର କରିବା ଏବଂ କେଉଁ ଚାଷ ପାଇଁ କେତେ ପରିମାଣରେ ବ୍ୟବହାର କରିବା, ତାକୁ ନେଇ ବହୁତ କମ୍ ଦିନ ଭିତରେ ମୁଁ ଆଉ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି। ଆଉ ଆପଣମାନେ ମୋ ଚ୍ୟାନେଲ୍ ଜିରୋ ସେ ସୁରୁକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ପାଇପାରିବେ।